କେନ୍ଦୁପତ୍ର ବନଖଣ୍ଡ ପକ୍ଷରୁ ଝାରବେଡ଼ାରେ ମାଗଣା ସ୍ୱାସ୍ଥ୍ୟ ଶିବିର। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ କେନ୍ଦୁଝର କେନ୍ଦୁପତ୍ର ବନଖଣ୍ଡ ସୌଜନ୍ୟରୁ ଘଟଗାଁ ବ୍ଲକ ଅନ୍ତର୍ଗତ ଝାରବେଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ କେନ୍ଦୁପତ୍ର ତୋଳାଳି ଓ ବନ୍ଧେଇ ଶ୍ରମିକଙ୍କ ସହ ସ୍ଥାନୀୟ ଲୋକମାନଙ୍କୁ ମିଶାଇ ମୋଟ 137 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ଯୋଗାଇ ଦିଆଯାଇଥିଲା। ଶିବିରକୁ ଢେଙ୍କିକୋଟ କେନ୍ଦୁପତ୍ର ବନପାଳ ଅଭିମନ୍ୟୁ ମହାନ୍ତ, ଧାନଗଦି କେନ୍ଦୁପତ୍ର ବନପାଳ ଈଶ୍ୱର ଚନ୍ଦ୍ର ନାୟକ, ଜଙ୍ଘିରା ବିଭାଗୀୟ ବନରକ୍ଷୀ ସତ୍ୟନାରାୟଣ ବେହେରା ପ୍ରମୁଖ ପରିଚାଳନା କରିଥିବା ବେଳେ ସ୍ଥାନୀୟ ୱାର୍ଡ ସଦସ୍ୟାଙ୍କ ଉପସ୍ଥିତିରେ ବଡ଼ପିଛୁଳା ସରପଞ୍ଚ ସୁରମା ନାୟକ ଶିବିରକୁ ଉଦ୍ଘାଟନ କରିଥିଲେ। ଡାକ୍ତର ସାଇ ପ୍ରେମ ପତି, ସ୍ୱାସ୍ଥ୍ୟକର୍ମୀ ପ୍ରେମଲତା ମହାନ୍ତ, ଫାର୍ମାସିଷ୍ଟ ନିରଞ୍ଜନ ମହାନ୍ତ, ଏଲଟି ଯମୁନା ଟୁଡୁ ଓ ଜେମାମଣି ନାୟକ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବିତରଣ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।